से खुशी देखिला बेलू बेदना बढ़ी जाऊँगी बाबा चालो बसई बसई मीन कौन सला किरानी टिके बदला यही वाला मते टिके भल पावे चलो पाखरे भय आस लड़िया टाटा करके पिटी पानी करो बाबा प्रभु तुमको फुटी अच्छा ये तुम्हें किए
ଏ ଶଳା ସ୍ୱୟଂବର କଣ? ମୁଁ ସୀତା ସ୍ୱୟଂବର ଶୁଣିଛି, ଦ୍ରୌପଦୀ ସ୍ୱୟଂବର ଶୁଣିଛି, ଇଏ କି ପ୍ରକାର ସ୍ୱୟଂବର? ଆଚ୍ଛା ତୋ ସ୍ୱୟଂବରର ସର୍ତ୍ତଟା କଣ? ଗଳିଆ ଗଳି ସିଏ କଣ? ଧନ ଭଙ୍ଗା ଶୁଣିଛି, ଲାଖ ବିନା ଶୁଣିଛି, ଇଏ ବୋଧେ ମାଳ ଗଳା ଗଳି କଥା କହୁଛି। ସଲିଟି ଆଇଲା ଗୋଟେ ତୁ ଭାବିଛୁ କରୁ ତୁ ପାଇଲୁ ରେ ଗୁଗୁଲ ଗଲା କାହିଁକି? ଇଏ ବଢିଆ ହେଇଛି, ଇଏ ବୁଢାକୁ ଜାଣିବା ଭାଇଲାଣି, ତାଙ୍କୁ ଦେଖା ଯାଉନାହିଁ, ଇଏ ଝୁଞ୍ଚି କଣ ଝୁଞ୍ଚିର ଭିଡ଼ ବି ପାଇବେନି, ତୁ ତା ଗଳେଇବେ କଣ? ଗୋଟେ ବଢିଆ ଆଇଡିଆ ତୁ ପାଇଲି, ଆମେ ସେ ବୁଢାକୁ ଚକମା ଦେଇ ଆମେ ଗଢିବା ଏକ ପ୍ରେମର ମନ୍ଦିର। Yes,